ଆପଣ ଦେଖନ୍ତୁ ଯେଉଁଠି ମଧ୍ୟ ବିଜେପି ଭଲ କରୁଛି ବା କିଛି ଭଲ କରିଛି, ଗୋଟେ ରାଜ୍ୟରେ ଗୋଟେ ଗ୍ରହଣୀୟ ନେତୃତ୍ୱ ରହୁଛି। ଏମାନେ ରାଜ୍ୟସ୍ତରରେ ଗ୍ରହଣୀୟ ନେତୃତ୍ୱ ଭଳି କୌଣସି ଆଚରଣ କରିପାରୁନାହାନ୍ତି, ବା ବିଜେପି ଏମାନଙ୍କୁ ରାଜ୍ୟସ୍ତରୀୟ ନେତୃତ୍ୱରେ ଚେହେରା ଭାବରେ ଉପସ୍ଥାପିତ କରୁନାହାନ୍ତି। କିଛିଦିନ ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଉପସ୍ଥାପିତ କରିଥିଲେ ବୋଲି କୁହାଯାଇପାରେ, ସେତେବେଳେ ବିଜେପିର କିଛି ଅଗ୍ରଗତି ହୋଇଥିଲା। ବର୍ତ୍ତମାନ ଦେଖିବେ ଯଦି ସେ ବିଲକୁଲ ନାହାନ୍ତି, ଯେଉଁଥିପାଇଁ ପର ନିର୍ବାଚନ ଦେଖିବେ ବିଜେପି ଗୋଟେ ବିକଳ୍ପ ଦଳ ବିରୋଧୀ ଦଳ ହୋଇଛି, ସେହି ହିସାବରେ ଯେଉଁ ଭୋଟ ପାଇବା କଥା ପାଇଛି, କିନ୍ତୁ ଲଢ଼ିକି ଯେଉଁଭଳି ଭାବରେ ବିଜେଡ଼ି ସହିତ ଲଢ଼ିକି ପାଇବା କଥା ସେମିତି ହେଇନି। ଏ ପୌର ନିର୍ବାଚନରେ ମଧ୍ୟ ଅବସ୍ଥା ଠିକ୍ ସେଇଆ। ପୌର ନିର୍ବାଚନ ଆପଣ ଦେଖିବେ ଏଠି ଯେ ବିଜେପିର ମହିଳା କମିଶନ ସରି ମେୟର ଯିଏ ଛିଡ଼ା ହୋଇଛନ୍ତି, ଜଣେ ଛିଡ଼ା ହେଲେ ବିଜେପିର କୌଣସି ନେତା ନଥିଲେ ତାଙ୍କ ନମିନେସନ୍ ସମୟରେ, ଇଭିନ୍ ସାଂସଦ ନଥିଲେ। ଯେଉଁମାନେ ବିଜେପିରୁ ଗଲା ବିଧାନସଭା ନିର୍ବାଚନ ଏଠି ବିଧାନସଭାରେ ପ୍ରାର୍ଥୀ ହୋଇଥିଲେ ତିନି ଜଣ, ସେ ବି ନଥିଲେ। ତେଣୁ ସେମାନଙ୍କର ସେଇ ରାଜ୍ୟରେ ବିଜେଡ଼ିକି ଲଢ଼ିବେ ବା ନବୀନ ପଟ୍ଟନାୟକଙ୍କୁ ଲଢ଼ିବେ ଏଭଳି କୌଣସି ଆନ୍ତରିକତା ବର୍ତ୍ତମାନ ପ୍ରଦର୍ଶନ କରିନାହାନ୍ତି, ବା ସେହିଦିନ ଭଳିଆ କୌଣସି ନେତୃତ୍ୱ ରାଜ୍ୟରେ ସୃଷ୍ଟି କରିବାର କୌଣସି ଉଦ୍ୟମ କରିନାହାନ୍ତି। ଆଉ ଯେଉଁମାନେ ନେତା ଏଠି ରଖାଯାଇଛି ଲୋକଙ୍କ ଆଗକୁ ଦେଖାଯାଉଛି, ସେମାନେ କୌଣସି ପ୍ରକାର ନେତା ଭାବରେ ନେତୃତ୍ୱ ଭାବରେ ତାଙ୍କ ନେତୃତ୍ୱ ଚେହେରାକୁ ଜନସାଧାରଣ ପସନ୍ଦ କରୁନାହାନ୍ତି।